ओय एई टाइगला शुणा तते तते सियाड़े जीवा किए कहिदिला हाँ तते सियाड़े किए जीवा तते कहिदिला बा हम्म କାହାକୁ କାହାକୁ ପଚାରିକି ଯାଇଥିଲୁ ଏଠିକି ହାଁ କାହାକୁ କାହାକୁ ପଚାରିକି ଯାଇଥିଲୁ କୁକୁର ମାନଙ୍କୁ ଦେଖି ତାଙ୍କ ପଛରେ ଦୌଡ଼ିକି ପଳଉଛି ସେମାନେ ତତେ ମିଶଉନାହାନ୍ତି ତୁ ତାଙ୍କ ସାଙ୍ଗେ କାହିଁ ମିଶୁଛୁ କି ହାଁ ତତେ କାମୁଡ଼ି ଝୁଣି ଦେବେ ତତେ କିଛି କରିପାରିବୁନୁ ମନ ଇଚ୍ଛା ପଳଉଛି କାହିଁ ଯାଇଥିଲୁ ମତେ କୋଉଠି କାହିଁ ଯାଇଥିଲୁ ତାଙ୍କ କତିକି ତତେ କି କହିଥିଲା ଯାକୁ ଡାକିଲେ ବି ଶୁଣୁନୁ ହାଁ ଏଇ ତୁ ଯା ଆମ ଘରୁ ବାହାର ଚାଲ ତୁ ଯା ଯା ଗଲୁ ଯା ସିଏ କ'ଣ ଗେଲ ନା ଆଉ କ'ଣ ଚାଲ ଗୋଡ଼କୁ ଟେକିଦେଲା ଜମା ନାଇଁ ଗେଲ ଫେଲ କିଛି ନାହିଁ ପଳା ଏଠୁ ବାହାର ଆମ ଘରୁ ନା ଚାଲ ହାତ କାଢ଼େ ବେଶୀ ହଉଛି କାହାକୁ ନକଇ ପଡ଼ୁଛି କାହାକୁ ନକଇ ପଡ଼ୁଛି ଯା ପଳା ଏଠୁ ଖାଇବା ତାକୁ ଖାଇବାକୁ କିଛି ଦିଆହବନି ତାକୁ ଖାଇବାକୁ କିଛି ଦିଆହବନି ବେଶୀ ବେଶୀ କହୁଛି ତୁ କାହିଁକି ନ କହିକି ସିଆଡ଼େ ଯାଇଥିଲୁ ମୋତେ କହ ହାଁ କାହିଁକି ନ କହି ଯାଇଥିଲୁ କ'ଣ ଇଏ କହ ସିଏ କ'ଣ ବା ସିଏ କ'ଣ ଅନିଲ ସେ ଗେଲ ଆଉ ନାହିଁ ବେଶୀ ହଉଛି ନା ଇଏ କ'ଣ ଗେଲ ଆଉ ନା ତୁ ଯା ତୁ ଆମର କିଛି ନୁହଁ ଯା ପଳା ତୁ ଗଲୁ ପଳା ଆମ ଘରୁ ପଳା ତୁ ରହିବୁନି ଆମ ଘରେ ବେଶୀ ହଉଛି କିଛି ନ କହିଲା କି ବେଶୀ ବେଶୀ ଗେଲେ ଆମେ ସବୁବେଳେ ଖାଲି ଗେଲ ଦରକାର ଅଭଦ୍ର ଗୁଡ଼ିକର ସେମାନଙ୍କ କଥା ସାଙ୍ଗ